ମୁମ୍ବାଇ ସ୍ଥିତ ସମ୍ମାନଜନକ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଆଇସିଟି ଆଇଓସି ଆନୁକୂଲ୍ୟରେ ଯେଉଁ ଅସ୍ଥାୟୀ କ୍ୟାମ୍ପସ 2018ରୁ ଚାଲିଛି, ତାର ରାଜ୍ୟ ସରକାର ଜାଗା ଦେବା ପରେ ତାର ଏଇ ଅଞ୍ଚଳ ଜଟଣୀ ଅଞ୍ଚଳରେ ବି ତାର ଆଜିଠୁ ଭୂମିପୂଜନ କରାଗଲା। ଆମର ମୁମ୍ବାଇରୁ ଡକ୍ଟର ପଣ୍ଡିତ, ଡକ୍ଟର ଥୋରାଟ ଏମାନେ ସବୁ ତାର ନେତୃତ୍ୱ ନେଉଛନ୍ତି, ଆଇଓସି ବାଲା ତାର ଦାୟିତ୍ୱ ନେଇଛନ୍ତି। ଏଗୁଡ଼ିକ ଆମ ଓଡ଼ିଆ ପିଲାମାନଙ୍କୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ, ଆଉ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ସଂଯୋଗ ବଶତଃ ମୁଁ ଏବେ ଭାରତ ସରକାରଙ୍କର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଏଗୁଡ଼ିକ କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆହୁରି ଗୁଣାତ୍ମକ ହେଉ, ଆମ ଓଡ଼ିଆ ପିଲାମାନେ ତାର କେମିତି ଲାଭ ପାଆନ୍ତୁ, ଓଡ଼ିଶା ସାମଗ୍ରିକ ଭାବେ ଲାଭ ପାଇବ, ତାର ଯୋଜନା କରାଯିବ।